ଆଜି ଆମେ ତିଆରି କରିବା ଅଣ୍ଡା ଆଳୁ ଝୋଳ। ଦେଖନ୍ତୁ ଅଣ୍ଡା ଆଳୁ ଝୋଳ କେତେ ଭଲ ଭାବରେ ହେଇଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ। ଚାଲନ୍ତୁ ଅଣ୍ଡା ଆଳୁ ଝୋଳ ତିଆରି କରିନେବା। ଆଳୁକୁ ସିଝେଇ ନେଇଛୁ, ଚୋପା ଛଡ଼େଇ ନେଇଛୁ। ଚାଲନ୍ତୁ ଏବେ ଅଣ୍ଡାକୁ ଫ୍ରାଏ କରିନେବା। ଗୋଟେ ଗୋଟେ ଅଣ୍ଡା ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଆଳୁ ସିଝାକୁ ଦେବା। ସିଝା ହେଇଥିବା ଆଳୁକୁ ଆଳୁକୁ ଭଲ ଭାବରେ କଷି ନେବା। ଫ୍ରାଏ ହୋଇଥିବା ଅଣ୍ଡାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଣ୍ଡା ଆଳୁ ତରକାରୀ ଆମର ହେଇଯାଇଛି। ଗରମ ମସଲା ଦେବା। ଏବେ ଅଲେଇ ନେବା।